ହ୍ୟାଲୋ, ହାଏ, ନମସ୍କାର। ମୁଇଁ ମଣ୍ଟୁ ସ୍ୱାଗତ କରୁଛେ ଫେର ଥରେ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଦେଖମା କେମିତି ଆମର ସୋନପୁରରେ ରଥ ଟଣା ହେଲା। ତ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓଟା। ମୂଳରୁ ଶେଷ ତ ଗତ 2 ବର୍ଷ କାଳ ଆମର ସୋନପୁରରେ ରଥଯାତ୍ରା ବନ୍ଦ ଥିଲା, ଯେହେତୁ କୋଭିଡ଼ ଲାଗି ସମସ୍ତେ କେହି ଯାଇପାରିଲେ। ସବୁ ଯାତ୍ରା ତ ବନ୍ଦ ହେଲା, ରଥଯାତ୍ରା ବି ବନ୍ଦ ହେଲା। ତ ଏଥର 2 ବର୍ଷ ପରେ ଫେର ଥରେ ପ୍ରଭୁ ଜଗନ୍ନାଥ, ଆମର ସୋନପୁର ଗଡ଼ଜାତର ବଡ଼ ଜଗନ୍ନାଥ, ଯେନ୍ଟାକି ଆମର ରାଜରାଜୁଡ଼ା ଅମଲରୁ ପୂଜା ପାଇ ଆସୁଛନ୍, ସେ ଆଜି ଆସିକି ଗୁଣ୍ଡିଚା ମନ୍ଦିରରେ ଆମର ପହଞ୍ଚିବେ। ତ ଆସୁନ୍ ଦେଖୁନ୍ ମୂଳରୁ ଶେଷ ତକ ରଥ ଟଣା ଆମର ସୋନପୁରର। ଆଉ ଆମର ଗଡ଼ଜାତ ଅମଲରୁ ଗୋଟେ ଚାଲି ଆସିଛି ସୋନପୁରରେ, ତାମାନେ ଅଲଗା ପ୍ରକାର ଆମର ରଥ ଟଣା ହେସି। ମହାପୁରୁ ଆଜି ପହଣ୍ଡି ହେଲେ କାଲ୍କି ଆମର ରଥ ଟଣା ହେବା, ସେଟା ତା ମଜା ରାଜୁଡ଼ା ଅମଲରୁ ସେ ଜିନିଷଟା ଚାଲି ଆସିଛି। ଆଜି ଆଜିଟା ନୂଆ ନୁହେଁ, ସେ ରାଜରାଜୁଡ଼ା ଅମଲରୁ ଚାଲି ଆସିଛେ। ଯେନ୍ଟାକି ପୁରୀ ଜଗନ୍ନାଥ ଯେନ୍ ଦିନ ରଥରେ ତାର୍ ମାନେ ବୈସନ୍, ଯେନ୍ ଦିନ ରଥରେ ପହଣ୍ଡି ହେଇକି ବୈସନ୍, ସେଦିନ ହିଁ ଯାଏସନ୍ ରଥଟା ଟଣା ହେସି। ଆମର୍ଟା ଅଲଗା, ସୋନପୁରଟା ବହୁତ ଅଲଗା। ଏଇଟା ଆଜି ନୁହେଁ, ସେ ରାଜରାଜୁଡ଼ା ଅମଲରୁ ଚାଲି ଆସିଛେ ସୋନପୁରର ରଥ। ଆଜି ରଥରେ ପହଣ୍ଡି ହେଇକି ବସିବେ, କାଲି ଟଣା ହେବା ରଥ। ତ ଆସୁନ୍ ଦେଖୁନ୍ ଭିଡ଼ିଓର ମଜା ନୁନ୍। ନୂଆ ଥିଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ଏଇ ଖୁଲିଲା।
Ya vendemos.